ଆଜି ଆମେ ଜାଣିବା ଭାରତର ଗଙ୍ଗା ନଦୀର ଉତ୍ପତ୍ତି ସମ୍ପର୍କରେ। ଗଙ୍ଗା ନଦୀ ଉତ୍ପତ୍ତି ହେଇଛି ନା ସୃଷ୍ଟି ହେଇଛି ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆଉ ତା ସାଙ୍ଗରେ ଗଙ୍ଗା ନଦୀର ସହାୟକ ନଦୀ ଏବଂ ଶାଖା ନଦୀ ମାନଙ୍କର ନାମ ମଧ୍ୟ ଆଜି ଆମେ ଜାଣିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଇଏ ହେଉଛି ଉତ୍ତରାଖଣ୍ଡ ରାଜ୍ୟ। ଉତ୍ତରାଖଣ୍ଡ ରାଜ୍ୟରେ ଗଙ୍ଗା ନଦୀ ସୃଷ୍ଟି ହେଇଛି। କେମିତି ଗଙ୍ଗା ନଦୀ ସୃଷ୍ଟି ହେଇଛି ଏଠି ଠିକ୍ ସେ ଦେଖାଯିବନି ବୋଲି ମୁଁ ଏଇ ଚିତ୍ରଟିକୁ ଏଇ ଜାଗାରେ କରିଛି। এই চিত্রটিକୁ ଜୁମ୍ କରିକି এই ଜାଗାରେ କରିଛି। ତେବେ ଏଇଠି ଆମେ ବୁଝିବା। ଆମର ପ୍ରଥମ ତ ଗଙ୍ଗା ନଦୀ ଉତ୍ପତ୍ତି ହେଇନି। ଗଙ୍ଗା ନଦୀର ଆରମ୍ଭ କେମିତି ହେଉଛି ସେ ବିଷୟରେ ଆମେ ଜାଣିବା। ଫାର୍ଷ୍ଟକୁ ଜାଣିବା। ପ୍ରଥମ ଆମର ବଦ୍ରୀନାଥ ପର୍ବତ ଶ୍ରେଣୀରେ ଗୋଟେ ସନ୍ତପତ ହିମାନୀ ଅଛି, ହିମବାହୀ। ଏଇ ସନ୍ତପତ ହିମବାହୀରୁ ଦୁଇଟି ନଦୀ ଉତ୍ପତ୍ତି ହୋଇଛି। ଗୋଟେ ହେଉଛି ବିଷ୍ଣୁ ଗଙ୍ଗା, ଇଏ ହେଉଛି ବିଷ୍ଣୁ ଗଙ୍ଗା, ଆଉ ଇଏ ହେଉଛି ଧଉଳି ଗଙ୍ଗା। ଏଇ ଦୁଇଟି ନଦୀ ସନ୍ତପତ ହିମାନୀରୁ ବୋହି ଆସି ଏଇ ଜାଗାରେ ମିଳିତ ହେଇଛନ୍ତି। ଯେଠି ଏମାନେ ମିଳିତ ହେଇଛନ୍ତି ଏଇ ଜାଗାଟାକୁ କୁହାଯାଏ ବିଷ୍ଣୁ ପ୍ରୟାଗ। ପ୍ରୟାଗ ଅର୍ଥ ମିଳନ। ଏଇ ପ୍ରୟାଗ ଅର୍ଥ ମିଳନ, ଏଇ ଜାଗାଟାକୁ କୁହାଗଲା ବିଷ୍ଣୁ ପ୍ରୟାଗ। ଏଇ ବିଷ୍ଣୁ ପ୍ରୟାଗରେ ଏଇ ଯେଉଁ ଧଉଳି ଗଙ୍ଗା ଏପଟୁ ଆସିଲା ବିଷ୍ଣୁ ଗଙ୍ଗା। ଏଇ ଦୁଇଟା ଯାକ ନଦୀର ଗଭୀର ଏଇ ଜାଗାରେ ସମାନ ହେବାରୁ ଆଗକୁ ଏଇ ଦୁଇଟି ଏଇ ନଦୀର ନାମ ଚେଞ୍ଜ ହେଇଗଲା। ଆମର ଭୂଗୋଳରେ ଅଛି ଯେତେବେଳେ ଦୁଇଟି ନଦୀ ଗୋଟେ ଜାଗାରେ ମିଳିତ ହୁଅନ୍ତି, ଯଦି ଗଭୀର ସେମ୍ ହୁଏ ତେବେ ନଦୀର ନାମ ପରିବର୍ତ୍ତନ ହେଇକି ଆଗକୁ ପ୍ରବାହିତ ହୁଏ। ଆଉ ଯଦି ଗୋଟେ ନଦୀର ଗଭୀର ଅଧିକ ହୁଏ, ଦୁଇ ନଦୀ ମଧ୍ୟରୁ ଗୋଟେ ନଦୀର ଗଭୀର ଅଧିକ ହେଲେ ଯେ ନଦୀର ଗଭୀର ଅଧିକ ସେଇ ନଦୀ ନାଁରେ ଆଗକୁ ପ୍ରବାହିତ ହେଇଥାଏ। ଯେହେତୁ ଏଠି ଦୁଇଟା ନଦୀର ଗଭୀର ସମାନ ହେଇଗଲା ତେଣୁ ଆଗକୁ ପ୍ରବାହିତ ହବ ମାନେ ଏ ନଦୀର ନାମ ଚେଞ୍ଜ ହେବ। ଏ ନଦୀର ନାମ ହେଇଗଲା ଆଲକାନନ୍ଦା। ଏ ନଦୀର ନାମ କ'ଣ ହେଲା ଏଠି ଲେଖିଦେଉଛି ଅଳକାନନ୍ଦା। ଏ ନଦୀର ନାମ ହେଲା ଅଳକାନନ୍ଦା। ତାହେଲେ ଏଇ ଦୁଇଟି ନଦୀ ମିଶିଲା ପରେ ଗୋଟେ ନୂତନ ନଦୀ ତିଆରି ହେଲା ଅଳକାନନ୍ଦା। ଅଳକାନନ୍ଦା ଆଗକୁ ପ୍ରବାହିତ ହେଲା। ଆଗକୁ ପ୍ରବାହିତ ହେବା ପରେ ଏଇଠି ଏକ ନଦୀ ନନ୍ଦାକିନୀ ନଦୀ ଏପଟୁ ବହି ଆସିଛି। ନନ୍ଦାକିନୀ ନଦୀ, ଏ ନନ୍ଦାକିନୀ ନଦୀ ବହି ଆସିଛି। ଏମାନେ ମିଳିତ ହେଇଛନ୍ତି ନନ୍ଦପ୍ରୟାଗରେ। ଯେଠି ଦୁଇ ନଦୀ ଏଇଠୁ ତିଆରି ହେଇକି ଆସିଲା ଆଲକାନନ୍ଦା ନଦୀ, ଏପଟୁ ଆସିଲା ନନ୍ଦାକିନୀ ନଦୀ। ଏଇ ଦୁଇଟି ମିଳନ ସ୍ଥଳକୁ କୁହାଗଲା ନନ୍ଦ ପ୍ରୟାଗ। ଏଇ ନନ୍ଦ ପ୍ରୟାଗରେ ଆଲକାନନ୍ଦା ନଦୀର ଗଭୀର ଅଧିକ ହେଲା, ତେଣୁ ଏଇ ଆଗକୁ ଯେଉଁ ନଦୀଟି ପ୍ରବାହିତ ହେଲା ଏହାର ନାମ ରହିଲା ଆଲକାନନ୍ଦା ନଦୀ। ଏଠି ଯେହେତୁ ଦୁଇଟା ନଦୀର ଗଭୀର ସମାନ ହେଲା ତେଣୁ ନାମ ଚେଞ୍ଜ ହେଇଗଲା ନଦୀର। ଆଗକୁ ଯେତେବେଳେ ପ୍ରବାହିତ ହେଲା ସେ ନଦୀର ନାମ ଚେଞ୍ଜ ହେଇକି ଆଲକାନନ୍ଦା ହେଇଗଲା। ଏଠି କିନ୍ତୁ ଆଲକାନନ୍ଦା ନଦୀର ଗଭୀର ହେବାରୁ ଆଗକୁ ଆଲକାନନ୍ଦା ନାଁରେ ହିଁ ପ୍ରବାହିତ ହେଲା। ଏଇ ଆଲକାନନ୍ଦା ନଦୀ ଆଗକୁ ପ୍ରବାହିତ ହେଲା। ଏଇ ଜାଗାରେ ଆଉ ଏକ ନଦୀ ଆସିଲା ପିଣ୍ଡାର ନଦୀ। ପିଣ୍ଡାର ନଦୀ ଆଉ ଏଇ ଆଲକାନନ୍ଦା ନଦୀ ଯେ ଜାଗାରେ ମିଳିତ ହେଲେ ତାକୁ କୁହାଗଲା କର୍ଣ୍ଣପ୍ରୟାଗ। କର୍ଣ୍ଣପ୍ରୟାଗରେ ମଧ୍ୟ ଆଲକାନନ୍ଦା ନଦୀର ଗଭୀର ଅଧିକ ହେଲା। ଆଲକାନନ୍ଦା ନଦୀର ଗଭୀର ଅଧିକ ହେବା ପରେ ଆଗକୁ ଇଏ ପ୍ରବାହିତ ହେଲା ଆଲକାନନ୍ଦା ନଦୀ ନାଁରେ। ଆଗକୁ ପ୍ରବାହିତ ହେବା ପରେ ଏଇ ଆଲକାନନ୍ଦା ନଦୀ ଏଇ ଜାଗାରେ ଆଉ ଏକ ଏଇପଟୁ କେଦାରନାଥର ଏକ ନଦୀ ଆସିଲା। କେଦାରନାଥ ପର୍ବତର ଏକ ନଦୀ ଆସିଲା ଯାହାର ନାମ ମନ୍ଦାକିନୀ। ଇଏ ହେଲା ନନ୍ଦାକିନୀ, ଇଏ ହେଲା ମନ୍ଦାକିନୀ। ଏଇ ମନ୍ଦାକିନୀ ନଦୀ ପ୍ରବାହିତ ହେଇକି ଆସିଲା। ଇଏ ଏମାନେ ମିଳିତ ହେଲେ ତାର ନାମ ହେଲା ରୁଦ୍ରପ୍ରୟାଗ। ଇଏ ହେଲା ଆଲକାନନ୍ଦା ନଦୀ, ଇଏ ହେଲା ମନ୍ଦାକିନୀ ନଦୀ। ଏଇ ଦୁଇଟି ମିଳିତ ହେଲେ ରୁଦ୍ରପ୍ରୟାଗ। ରୁଦ୍ରପ୍ରୟାଗରେ ମିଳିତ ହେବା ପରେ ଆଲକାନନ୍ଦା ନଦୀର ଗଭୀର ଅଧିକ ହେଲା, ତେଣୁ ଆଗକୁ ପ୍ରବାହିତ ହେଲା ବେଳେ ନଦୀର ନାମ ରହିଲା ଆଲକାନନ୍ଦା ନଦୀ ପ୍ରବାହିତ ହେଇକି ଆଗକୁ ଆସିଲା। ଇଏ ହେଲା ଆମର ପଞ୍ଚପ୍ରୟାଗ। ଏକ ହେଲା ବିଷ୍ଣୁ ପ୍ରୟାଗ, ନନ୍ଦ ପ୍ରୟାଗ, କର୍ଣ୍ଣପ୍ରୟାଗ, ରୁଦ୍ରପ୍ରୟାଗ। ଆଉ ଗୋଟେ ପ୍ରୟାଗ ହେଉଛି ଏଇଠି ଅଛି ଦେବପ୍ରୟାଗ। ଏଟା ବି ଜାଣିବା। ଇଏ ଗଲା ବିଷ୍ଣୁ ଗଙ୍ଗା, ଧଉଳି ଗଙ୍ଗା, ଆଲକା ନଦୀ ଏମାନେ ପ୍ରବାହିତ ହେଇକି ଏଇପଟୁ ଆସିଲେ। ତାପରେ ଏଇପଟୁ ଏକ ନଦୀ ଆସିଛି ଆମର ଉତ୍ତରକାଶୀ ଜିଲ୍ଲାରେ ଥିବା ଯମୁନୋତ୍ରୀ ଏଠି ଭୁଲ ଲେଖା ହେଲା, ଏଟା ହେଉଛି ଗଙ୍ଗୋତ୍ରୀ ହେବ। ଯମୁନୋତ୍ରୀରୁ ଯମୁନା ନଦୀ ଆସିଛି, ଏଟା ହେଲା ଗଙ୍ଗୋତ୍ରୀ। ଗଙ୍ଗୋତ୍ରୀ ଆମର ଉତ୍ତରକାଶୀ ଜିଲ୍ଲା ଗଙ୍ଗୋତ୍ରୀ ପର୍ବତରେ ଏକ ଗମୁଖ ହିମବାହୀ ଅଛି। ଗଙ୍ଗୋତ୍ରୀ ପର୍ବତରେ ଏକ ଗମୁଖ ହିମବାହୀ ଅଛି। ସେଇ ଗମୁଖ ହିମବାହୀର ଏକ ନଦୀ ପ୍ରବାହିତ ହେଇକି ଆସିଲା। ଏଇ ନଦୀଟା ହେଉଛି ଭାଗୀରଥୀ ନଦୀ। এই ଭାଗୀରଥୀ ନଦୀ ଆସିଲା ବେଳେ ଭାଗୀରଥୀ ନଦୀର ଏକ ସହାୟକ ନଦୀ ଅଛି ଲିଭିଙ୍ଗାନା। এই ଲିଭିଙ୍ଗାନା ନଦୀ ଏଇ ଜାଗାରେ ମିଳିତ ହେଲା ପରେ ଭାଗୀରଥୀ ନଦୀର ଗଭୀର ଅଧିକ ହେଇଥିବାରୁ
या ନା ଭାଗୀରଥୀ ନାଁରେ ହିଁ ଆଗକୁ ପ୍ରବାହିତ ହେଲା, ପ୍ରବାହିତ ହେଇକି ଏଇ ଜାଗାରେ ମିଳିତ ହେଲା। ଏଇଠି ମିଳିତ ହେଲା, ଏଇ ମିଳନ ସ୍ଥଳକୁ କୁହାଗଲା ଦେବପ୍ରୟାଗ। ଦେବପ୍ରୟାଗ, ଏଇ ଦେବପ୍ରୟାଗରେ ମିଳିତ ହେଲା ପରେ ଏଇ ଭାଗୀରଥୀ ନଦୀ ଆଉ ଇଏ ହେଲା ଆଲକାନନ୍ଦା ନଦୀ, ଏଇ ଦୁଇ ନଦୀର ଗଭୀର ସେମ୍ ହେଲା ପରେ ଏମାନଙ୍କର ନାମ ଚେଞ୍ଜ ହେବ। ଆଗକୁ ଯେଉଁ ନଦୀ ପ୍ରବାହିତ ହେବ ୟାର ନାମ ଚେଞ୍ଜ ହେବ, ସେତେବେଳେ ୟାର ନାଁ ରଖାଗଲା ଗଙ୍ଗା ନଦୀ। ତେବେ ଗଙ୍ଗା ନଦୀ ତ ଏଠୁ ଆମେ ଜଣା ପଡୁଛେ ଗଙ୍ଗା ନଦୀ ତ ଉତ୍ପତ୍ତି ହେଇନି, ଦୁଇଟି ନଦୀ ମିଳନ ହେଲା ପରେ ଗଙ୍ଗା ନଦୀ ତିଆରି ହେଇଛି। ଇଏ ହଉଛି ଭାଗୀରଥୀ ନଦୀ ଆଉ ଇଏ ହେଲା ଆଲକାନନ୍ଦା ନଦୀ। ଆଲକାନନ୍ଦା ନଦୀ ଆଉ ଭାଗୀରଥୀ ନଦୀର ମିଳନରେ ଗଙ୍ଗା ନଦୀ ସୃଷ୍ଟି ହେଇଛି। କିନ୍ତୁ ଉତ୍ତରାଖଣ୍ଡରେ ଏଇ ଯୋଉ ଭାଗୀରଥୀ ନଦୀ ଇଏ ବହୁତ ଲମ୍ବା ନଦୀ, ଉତ୍ତରାଖଣ୍ଡର ବହୁତ ସବୁଠୁ ଲମ୍ବା ନଦୀ ହଉଛି ଭାଗୀରଥୀ ନଦୀ। ତେଣୁ ଉତ୍ତରାଖଣ୍ଡର ଲୋକମାନେ ଏଇ ଭାଗୀରଥୀ ନଦୀକୁ ହିଁ ଗଙ୍ଗା ନଦୀ ବୋଲି ମାନନ୍ତି। ତେଣୁ ଆମର ପରୀକ୍ଷାରେ ବି ଆସେ, ବହିରେ ବି ଅଛି, ଗଙ୍ଗା ନଦୀର ଉତ୍ପତ୍ତି କହିଲେ ଏଇ ଗମୁକ ବୋଲି ବହିରେ ବି ଅଛି। ଯେ ଉତ୍ତରକାଶୀ ଡିଷ୍ଟ୍ରିକ୍ଟରେ ଥିବା ଗଙ୍ଗୋତ୍ରୀ ପର୍ବତର ଗମୁକ ହିମାନୀରୁ ଗଙ୍ଗା ନଦୀ ତିଆରି ହେଇଛି। କିନ୍ତୁ ପ୍ରକୃତରେ ଭାଗୀରଥୀ ନଦୀ ଉତ୍ପତ୍ତି ହେଇଛି, ଯେଉଁଟାକି ଗଙ୍ଗା ନଦୀର ଉତ୍ପତ୍ତି ବୋଲି ମନାଯାଏ। କିନ୍ତୁ ପ୍ରକୃତରେ ଗଙ୍ଗା ନଦୀ ଉତ୍ପତ୍ତି ହେଇନି, ଗଙ୍ଗା ନଦୀ ଏଇଠି ତିଆରି ହେଇଛି ଦେବପ୍ରୟାଗରେ, ଉତ୍ତରାଖଣ୍ଡରେ ଥିବା ଦେବପ୍ରୟାଗ ନାମକ ଜାଗାରେ ଗଙ୍ଗା ନଦୀ ତିଆରି ହେଇଛି। ଆଉ ଏଇ ଗଙ୍ଗା ନଦୀ ବହୁତ ଗୁଡ଼ିଏ ନଦୀ ଏଗୁଡ଼ା ସବୁ ପାହାଡ଼ ପର୍ବତରୁ ଚେରମୂଳି ଔଷଧୀୟ ଜିନିଷ ସବୁ ବୋହି ଆଣିକି ରୁଣ୍ଡ କରୁଛନ୍ତି। ଏପଟୁ ବି ଇଏ ପାହାଡ଼ ପର୍ବତରୁ ଆସିକି ବହୁତ ଚେରମୂଳ ଔଷଧୀୟ ସବୁ ପଦାର୍ଥ ସବୁ ନଦୀ ପାଣି ସବୁ ବୋହି ଆଣିକି ନଦୀରେ ମାନେ ଔଷଧୀୟ ଗୁଣ ବେଶୀ ଅଛି। ଏଠି ଗୋଟେ ବ୍ୟାକ୍ଟେରିଆ ମିଳେ, ବ୍ୟାକ୍ଟେରିଆ ଫଗସ୍, ଇଏ ଅନ୍ୟ କ୍ଷତିକାରକ ଜୀବାଣୁମାନଙ୍କୁ ମାରିଦିଏ। ତେଣୁ ଗଙ୍ଗା ନଦୀକୁ ଆମର ପବିତ୍ର ନଦୀ ବୋଲି ମନାଯାଏ ଏବଂ ଭାରତର ଜାତୀୟ ନଦୀକୁ ବି ଗଙ୍ଗା ନଦୀ ଆକାରରେ ନିଆଯାଇଛି। ଇଏ ହେଲା ଗଙ୍ଗା ନଦୀ। ଗଙ୍ଗା ନଦୀ ତାହେଲେ ଉତ୍ପତ୍ତି ହେଇନି, ଇଏ ସୃଷ୍ଟି ହେଇଛି ଭାଗୀରଥୀ ନଦୀ ଆଉ ମନ୍ଦାକିନୀ ନଦୀର, ଭାଗୀରଥୀ ଆଉ ଆଲକାନନ୍ଦା ନଦୀର ମିଳନରେ ଗଙ୍ଗା ନଦୀ ସୃଷ୍ଟି ହେଇଛି। କିନ୍ତୁ ଆମର ଗଙ୍ଗା ନଦୀ ଏଇ ଯେଉଁ ଉତ୍ତରାଖଣ୍ଡରେ ଭାଗୀରଥୀ ନଦୀକୁ ହିଁ ଗଙ୍ଗା ନଦୀ ମାନନ୍ତି, କାରଣ ଇଏ ମାନେ ଉତ୍ତରାଖଣ୍ଡ ବହୁତ ବଡ଼ ନଦୀ। ତେଣୁ ପରୀକ୍ଷାରେ ବି ଗମୁକ ବୋଲି ଲେଖା ହେଇଛି, ଗଙ୍ଗା ନଦୀର ଉତ୍ପତ୍ତି ଗମୁକ, କିନ୍ତୁ ଗଙ୍ଗା ନଦୀ ଉତ୍ପତ୍ତି ହେଇନି, ମିଳନ ହେଇଛି। ତାପରେ ଜାଣିବା ଗଙ୍ଗା ନଦୀର ସହାୟକ ନଦୀ ମାନଙ୍କ ବିଷୟରେ। ତାପରେ ଏଠି ଆମେ ଜାଣିଲେ ପଞ୍ଚପ୍ରୟାଗ ମଧ୍ୟ ଜାଣିଲେ, ବିଷ୍ଣୁପ୍ରୟାଗ, ନନ୍ଦପ୍ରୟାଗ, କର୍ଣ୍ଣପ୍ରୟାଗ, ରୁଦ୍ରପ୍ରୟାଗ, ଦେବପ୍ରୟାଗ, ଇଏ ହଉଛି ଆମର ପଞ୍ଚପ୍ରୟାଗ। ତାପରେ ଆମେ ଜାଣିବା ଗଙ୍ଗା ନଦୀର ସହାୟକ ନଦୀ ମାନଙ୍କ ବିଷୟରେ। ଇଏ ତ ଆସିଲା ଆମର ସନ୍ତପଥୀ ମାନେ ବଦ୍ରୀନାଥ, ଇଏ କେଦାରନାଥରୁ ଆସିଲା ମନ୍ଦାକିନୀ। ଇଏ କେମିତି ତିଆରି ହେଲା, ଏଇ ଚିତ୍ରଟା ଏଇଠି ଅଛି। ତ ଏଠି ଜାଣି ହେବନି, ତେଣୁ ସେଠି ତିଆରି କରାହେଇଛି। ବର୍ତ୍ତମାନ ସେଟା ଜାଣିଗଲେ ଏବେ ଜାଣିବା ଗଙ୍ଗା ନଦୀର ସହାୟକ ନଦୀ ମାନଙ୍କ ବିଷୟରେ। ଗଙ୍ଗା ନଦୀର ସବୁଠୁ ବଡ଼ ସହାୟକ ନଦୀ ଉତ୍ତରାଖଣ୍ଡରୁ ହିଁ ଆସିଛି, ଏଇ ଦିଲ୍ଲୀ ଦେଇକି ଆସିଛି, ପ୍ରୟାଗରାଜରେ ମିଳିଛି। ୟାର ନାମ ହଉଛି ଯମୁନା ନଦୀ। এই নদীটির নাম হচ্ছে যমুনা। যমুনা নদী ইয়ে হচ্ছে গঙ্গা নদীর সবুঠু বড় সহায়ক নদী। এই যমুনা নদী যমুনোত্রী হিমবাহীরু উৎপত্তি হয়েছে। যমুনোত্রী হচ্ছে এক পর্বতটা, সেই যমুনোত্রী পর্বতর হিমবাহীরু যমুনা নদী ଉତ୍ପତ୍ତି ହେଇକି ଗଙ୍ଗା ନଦୀରେ ମିଳିତ ହେଇଛି ପ୍ରୟାଗରାଜ ଠାରେ। ଏଇ ପ୍ରୟାଗରାଜ ଠାରେ ଆଗରୁ ଆଉ ଏକ ନଦୀ ଥିଲା ସରସ୍ୱତୀ ନଦୀ, ସେ ବି ଏଇପଟୁ ଆସିକି ଏଇ ପ୍ରୟାଗରାଜ ଠାରେ ମିଳିତ ହଉଥିଲା। ଗଙ୍ଗା ଯମୁନା ସରସ୍ୱତୀ ପ୍ରୟାଗରାଜ ଠାରେ ମିଳିତ ହଉଥିଲା, କିନ୍ତୁ ସରସ୍ୱତୀ ନଦୀ ବର୍ତ୍ତମାନ ନାହିଁ, ଶୁଖି ଯାଇଛି। ତେବେ ଆଉ ସହାୟକ ନଦୀ ମାନଙ୍କ ବିଷୟରେ ଜାଣିବା। ଆଗେ ଜାଣିବା ଏଇ ଯମୁନା ନଦୀ ବି ବହୁତ ବଡ଼ ନଦୀ, ଗଙ୍ଗା ନଦୀର ସବୁଠୁ ବଡ଼ ସହାୟକ ନଦୀ। ଯମୁନା ନଦୀର ଏକ ବଡ଼ ସହାୟକ ନଦୀ ଅଛି ଚମ୍ବଲ ନଦୀ। ମନେ ରଖିବା, ଏଇ ବିନ୍ଧ୍ୟାଚଳ ପର୍ବତରୁ ଯାଇଛି ଚମ୍ବଲ ନଦୀ ଯମୁନା ନଦୀର ସହାୟକ ନଦୀ। ଚମ୍ବଲ ନଦୀର କିଛି ଦୁଇଟି ସହାୟକ ନଦୀ ଅଛି। ଏପଟେ ଯେ ଆରାବଳୀ ପର୍ବତ, ଆରାବଳୀ ପର୍ବତର ଏକ ନଦୀ ଆସିଲା, ଇଏ ହେଲା ବନାସ ନଦୀ। ଆଉ ଏଇପଟୁ ଏକ ନଦୀ ଆସିଲା ବିନ୍ଧ୍ୟାଚଳ ଆଡୁ, କାଲିସିନ୍ଧ ଆଉ ବନସ, ଇଏ ହେଲା ଚମ୍ବଲ ନଦୀର ଦୁଇଟି ସହାୟକ ନଦୀ। ଚମ୍ବଲ ନଦୀର ଆଉ ଚମ୍ବଲ ନଦୀ ଯାଇକି ମିଶିଛି ଯମୁନା ନଦୀରେ। ଯମୁନା ନଦୀର ଆଉ ଦୁଇଟି ସହାୟକ ନଦୀ ଅଛି ବେତୱା ନଦୀ, ୟାର ନାମ ହଉଛି ବେତୱା, ୟାର ନାମ ହଉଛି କେନ୍। ଏମାନେ ବି ସେ ବିନ୍ଧ୍ୟାଚଳ ପର୍ବତରୁ ଯାଇଛନ୍ତି, ବେତୱା, କେନ୍, ଏଇ ଦୁଇଟି ହେଲା ଯମୁନା ନଦୀର ସହାୟକ ନଦୀ। ତାପରେ ଆଗକୁ ଯିବା, ଇଏ ହେଲା ଗଙ୍ଗା ନଦୀ। ଇଏ ହେଲା ଗଙ୍ଗା ନଦୀ। ଗଙ୍ଗା ନଦୀ ଏଇଠୁ ତିଆରି ହେଇକି ଆସିଛି ଗଙ୍ଗା ନଦୀ। ଏଇ ଗଙ୍ଗା ନଦୀରେ ଆଉ ଗୋଟେ ନଦୀ ଏପଟୁ ଯାଇଛି, ଆମର କର୍ଣ୍ଣନାସା ନଦୀ, ବିହାରରେ ଏଟା ଅଛି। ବିହାରରେ ଏକ ନଦୀ ଯାଇଛି କର୍ଣ୍ଣନାସା ନଦୀ।
ତାପରେ ତାର ତଳକୁ ଆଉ ଗୋଟେ ଆହୁରି ନଦୀ ଅଛି, ଇଏ ହେଲା କର୍ମନାସା, ତାପରେ ଅଛି ଫାଲ୍ଗୁ, ଇଏ ହେଲା ପୁନପୁନ, କର୍ମନାସା, ଫାଲ୍ଗୁ, ପୁନପୁନ। ଆଉ ଗୋଟେ ନଦୀ ଯାଇଛି ଅମରକଣ୍ଟକରୁ, ସନ୍ ନଦୀ। ତାହେଲେ ଇଏ ଗଲା ଚମ୍ବଲ, ଇଏ ହେଲା ବନାସ, କାଲିସିନ୍ଧ, ସିନ୍ଧ, ବେତୱା, କାଲିସିନ୍ଧ ହେଲା। କାଲିସିନ୍ଧ ପରେ ସିନ୍ଧ, ବେତୱା, ଆଉ ଗୋଟେ ଅଛି କେନ୍, ଆଉ ଗୋଟେ ଅଛି କେନ୍, ଯମୁନା ନଦୀର ସହାୟକ ନଦୀ କେନ୍ ହେଲା। ସିନ୍ଧ, ବେତୱା, କେନ୍, ସିନ୍ଧ, ବେତୱା, କେନ୍। ତାପରେ ଏଠି ଆସିଲା କର୍ମନାସା, କର୍ମନାସା ପରେ ଆସିଲା ଫାଲ୍ଗୁ, ପୁନପୁନ, ସନ୍। ତାପରେ ଏଇଠି ଆଉ ଏକ ନଦୀ ଆସିଲା କୋଏଲ ନଦୀ। କୋଏଲ ନଦୀ ପରେ ଆଉ ଏକ ନଦୀ ଆସିଲା ଅଜୟ ନଦୀ। ଏତିକି ହେଉଛି ଗଙ୍ଗା ନଦୀର ମାନେ ଦକ୍ଷିଣ ସାଇଡ୍ରୁ ଯାଇଥିବା ସହାୟକ ନଦୀ। ଦକ୍ଷିଣ ସାଇଡ୍ର ସହାୟକ ନଦୀ ଜାଣିଲା। ଏବେ ଆମେ ଜାଣିବା ଉତ୍ତର ସାଇଡ୍ରୁ କେଉଁ ସବୁ ସହାୟକ ନଦୀ ଆସିଛି। ଉତ୍ତର ସାଇଡ୍ରୁ ଏଇ ସାଇଡ୍ରୁ ଗୋଟେ ନଦୀ ଆସିଛି ରାମଗଙ୍ଗା। ଗଙ୍ଗା ନଦୀର ସହାୟକ ନଦୀ ରାମଗଙ୍ଗା। ରାମଗଙ୍ଗା ପରେ ନଦୀ ଆଉ ଗୋଟେ ଆସିଛି ଗୋମତୀ। ଗୋମତୀ, ଗୋମତୀ ପରେ ଆଉ ଏକ ନଦୀ ଆସିଛି ଏପଟେ ଘାଘରା ନଦୀ। ଘାଘରା ନଦୀକୁ ସାରିୟୁ ବି କୁହାଯାଏ। ଏ ଘାଘରା ନଦୀକୁ ସାରିୟୁ ନଦୀ ବି କୁହାଯାଏ। ୟାର ଗୋଟେ ମଧ୍ୟ ସହାୟକ ନଦୀ ଅଛି ଶାରଦା ନଦୀ। ଇଏ ହେଲା ଘାଘରା ନଦୀ ବା ସାରିୟୁ ନଦୀ। ତାପରେ ଆସିଲା ଗଣ୍ଡକ, ଏଗୁଡ଼ା ନେପାଳ ସାଇଡ୍ରୁ ସବୁ ଆସିଛନ୍ତି। ଗଣ୍ଡକ ନଦୀ, ଗଣ୍ଡକ ପରେ ଆସିବ ବୁଢୀ ଗଣ୍ଡକ ନଦୀ। ଗଣ୍ଡକ, ବୁଢୀ ଗଣ୍ଡକ, ବୁଢୀ ଗଣ୍ଡକ ପରେ ଆସିବ ବାଗମତୀ। ଇଏ ହେଲା ଗୋମତୀ, ଇଏ ହେଲା ବାଗମତୀ। ବାଗମତୀ ପରେ ଆହୁରି ଆସିବ କମଲା ନଦୀ। କମଲା ନଦୀ ପରେ ଆସିବ କୋଶି ନଦୀ। କମଲା, କୋଶି, କୋଶି ପରେ ଆସିବ ମହାନନ୍ଦା। କୋଶି ପରେ ମହାନନ୍ଦା। ଏତିକି ହେଉଛି ଗଙ୍ଗା ନଦୀର ସହାୟକ ନଦୀ। ତାପରେ ଗଙ୍ଗା ନଦୀ ଆସିକି ଇଏ ବେଙ୍ଗଲରେ ପଶିଛି। ବେଙ୍ଗଲରେ ଗଙ୍ଗା ନଦୀକୁ ଭାଗୀରଥୀ ନଦୀ ବୋଲି କୁହାଯାଏ। ଆମର ଉତ୍ତରାଖଣ୍ଡରେ ବି ଭାଗୀରଥୀ କୁହାଗଲା। ଆମର ମୁଖ୍ୟତଃ ଭାଗୀରଥୀ ନଦୀକୁ ଗଙ୍ଗା ନଦୀ ବୋଲି ମାନୁଛନ୍ତି ଉତ୍ତରାଖଣ୍ଡରେ। ଆଉ ଏଇ ଯେଉଁ ଗଙ୍ଗା ନଦୀ ମିଳିତ ହେଲା ପରେ ପ୍ରବାହିତ ହେଲା ଗଙ୍ଗା ନଦୀ। ଏଠୁ ସୃଷ୍ଟି ହେଲା ଗଙ୍ଗା ନଦୀ, ପ୍ରବାହିତ ହେଲା ଗଙ୍ଗା ନଦୀ ହେଇକି ଗଲା। କିନ୍ତୁ ବେଙ୍ଗଲରେ ଗଙ୍ଗା ନଦୀକୁ ଭାଗୀରଥୀ ବୋଲି ମଧ୍ୟ କୁହାଯାଏ। ବେଙ୍ଗଲରେ ବି ଭାଗୀରଥୀ ହିଁ କୁହନ୍ତି ଗଙ୍ଗା ନଦୀ। ତାପରେ ଏଇ ଗଙ୍ଗା ନଦୀର ଏଠି ଏକ ଶାଖା ନଦୀ ଆସିଲା ହୁଗଲି ନଦୀ। ଏଇ ହୁଗଲି ନଦୀରେ ହିଁ କୋଲକାତା ବନ୍ଦରଟା ଅବସ୍ଥିତ। ଏଇ ହୁଗଲି ନଦୀ କୂଳରେ ହୁଗଲି ନଦୀ ଗଙ୍ଗା ନଦୀର ଏକ ଶାଖା ନଦୀ। ତାପରେ ଇଏ ବାଂଲାଦେଶରେ ପ୍ରବେଶ କଲା। ଗଙ୍ଗା ନଦୀ ଯେମିତି ବାଂଲାଦେଶରେ ପ୍ରବେଶ କଲା, ବାଂଲାଦେଶରେ ଗଙ୍ଗା ନଦୀକୁ କୁହାଗଲା ପଦ୍ମା ନଦୀ। ଗଙ୍ଗା ନଦୀକୁ କୁହାଗଲା ପଦ୍ମା ନଦୀ। ଆଉ ଏପଟୁ ଆସିଲା ବ୍ରହ୍ମପୁତ୍ର ନଦୀ। ଏପଟୁ ଆସିଲା ବ୍ରହ୍ମପୁତ୍ର ନଦୀ। ବ୍ରହ୍ମପୁତ୍ର ନଦୀ ଯେତେବେଳେ ବାଂଲାଦେଶରେ ପ୍ରବେଶ କଲା, ବ୍ରହ୍ମପୁତ୍ର ନଦୀକୁ କୁହାଗଲା ଯମୁନା ନଦୀ। ଯମୁନା, ଇଏ ହେଲା ୟମୁନା, ଇଏ ହେଲା ଯମୁନା ନଦୀ। ଏଇ ଦୁଇଟି ମିଳନ ହେଲା ପଦ୍ମା ନଦୀ। ଆମର ଗଙ୍ଗା ନଦୀଟାକୁ ବାଂଲାଦେଶରେ କୁହାଗଲା ପଦ୍ମା ନଦୀ, ବ୍ରହ୍ମପୁତ୍ରକୁ ବାଂଲାଦେଶରେ କୁହାଗଲା ଯମୁନା ନଦୀ। ଏଇ ଦୁଇଟି ମିଳନ ହେଲା ପରେ ଆଗକୁ ଯେଉଁ ନଦୀ ପ୍ରବାହିତ ହେଲା ତାକୁ କୁହାଗଲା ମେଘନା ନଦୀ। ତାକୁ କୁହାଗଲା ମେଘନା ନଦୀ। ମେଘନା, ପଦ୍ମା ଆଉ ଯମୁନାର ମିଳନ ହେଲା ପରେ ଯେଉଁ ନଦୀ ତିଆରି ହେଇଛି ତାକୁ କୁହାଗଲା ମେଘନା। ଏମାନଙ୍କର ଗଭୀର ବି ସମାନ ହେଲା, ତେଣୁ ଆଗକୁ ପ୍ରବାହିତ ହେଲା ପରେ ନାମ ଚେଞ୍ଜ ହେଇଗଲା, ମେଘନା ହେଇଗଲା। ଇଏ ହେଲା ଗଙ୍ଗା ନଦୀ ତନ୍ତ୍ର। ଗଙ୍ଗା ନଦୀ ହେଉଛି ଭାରତର ସବୁଠାରୁ ଦୀର୍ଘତମ ନଦୀ। ଆଉ ବ୍ରହ୍ମପୁତ୍ର ନଦୀ ହେଉଛି ଭାରତର ସବୁଠାରୁ ବୃହତ୍ତମ ନଦୀ। ଆଉ ପୃଥିବୀର ହେଉଛି ସବୁଠାରୁ ଦୀର୍ଘତମ ନଦୀ ହେଉଛି ନୀଳ ନଦୀ। ଆଉ ସବୁଠାରୁ ବୃହତ୍ତମ ନଦୀ ହେଉଛି ଆମାଜନ ନଦୀ। ଗଙ୍ଗା ନଦୀ ତନ୍ତ୍ର ହେଉଛି ଭାରତର ସବୁଠୁ ବଡ଼ ନଦୀ ତନ୍ତ୍ର। ୟାର ଶାଖା ନଦୀ ବହୁତ ଅଛନ୍ତି, ସହାୟକ ନଦୀ ବହୁତ ଅଛନ୍ତି। ଶାଖା ନଦୀ ତ କମ୍ ଅଛନ୍ତି, ସହାୟକ ନଦୀ ବହୁତ ଅଛନ୍ତି। ତେଣୁ ଗଙ୍ଗା ନଦୀ ହେଉଛି ଭାରତର ସବୁଠୁ ବଡ଼ ଆମର ନଦୀତନ୍ତ୍ର। ନଦୀତନ୍ତ୍ର କହିଲେ ଗଙ୍ଗା ନଦୀ ସହାୟକ ନଦୀମାନଙ୍କୁ ମିଶିକି ଯେଉଁ ଜଳ ଯୋଗାଇଥାନ୍ତି ସେଇ ସମସ୍ତ ଏରିଆକୁ ମିଶେଇଲା ପରେ ଆମର ନଦୀତନ୍ତ୍ର ତିଆରି ହୋଇଛି। ଇଏ ହେଲା ଆମର ଗଙ୍ଗା ନଦୀତନ୍ତ୍ର। ଧନ୍ୟବାଦ। ଆମେ ପଞ୍ଚପ୍ରୟାଗ ବି ଜାଣିଲେ, କେମିତି ଉତ୍ପତ୍ତି ହେଇଛି ସେଗୁଡ଼ାକ ବି ଜାଣିଲେ। ବର୍ତ୍ତମାନ ଡାଉଟ୍ କ୍ଲିୟର? ଧନ୍ୟବାଦ।